ଚଳିତ ଆଇପିଏଲ୍ରେ କିଏ ଯିବ ପ୍ଲେ ଅଫ୍କୁ ଜାଣନ୍ତୁ। 16 ପଏଣ୍ଟ ପାଇଁ କେମିତି ରହିଛି ଦଳ ଦଳ ମଧ୍ୟରେ ଛକା ପଞ୍ଚା। ଚଳିତ ଆଇପିଏଲ୍ରେ 59ତମ ମ୍ୟାଚ୍ ଶେଷ ହୋଇଛି। ବାକି ରହିଛି 11ଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍। ଲିଗ୍ ରାଉଣ୍ଡରେ ମୋଟ 70ଟି ମ୍ୟାଚ୍ ଖେଳାଯିବ। ପଞ୍ଜାବ କିଙ୍ଗସ୍ ବିପକ୍ଷରେ 31 ରନ୍ ହାରିବା ପରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପ୍ରଥମ ଦଳ ଭାବେ ପ୍ଲେ ଅଫ୍ ରେସ୍ରୁ ବାହାରି ଯାଇଛି। ଯଦିଓ ଆହୁରି ଦୁଇଟି ଲିଗ୍ ମ୍ୟାଚ୍ ଖେଳିବ ଏହି ଟିମ୍, ପରିସଂଖ୍ୟାନ ଆଧାରରେ ଏହି ଟିମ୍ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦିଲ୍ଲୀ ବ୍ୟତୀତ ଆଉ ଦୁଇଟି ଦଳ ଅଛି ଯାହା ପ୍ରାୟ ପ୍ଲେ ଅଫ୍ ରେସ୍ରୁ ବାହାରି ଅଛନ୍ତି। ସେହିପରି ଦୁଇଟି ଦଳ ଅଛନ୍ତି ଯିଏକି ପ୍ଲେ ଅଫ୍ ଖେଳିବା ସୁନିଶ୍ଚିତ ହୋଇଛି। ଆମେ ପଏଣ୍ଟ ଟେବୁଲକୁ ଦେଖିବା, ଗୁଜରାଟ ଟାଇଟନ୍ସ ଦଳ 12ଟି ମ୍ୟାଚ୍ ମଧ୍ୟରୁ ଆଠଟି ଜିତିବା ପରେ 16 ପଏଣ୍ଟ ସହ ଶୀର୍ଷରେ ଅଛନ୍ତି। ସହିତ ଚେନ୍ନାଇ ସୁପର କିଙ୍ଗସ୍ 12ଟି ମଧ୍ୟରୁ ସାତଟି ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ରେ ବର୍ଷା ହୋଇଛି। ଧୋନିଙ୍କ ଦଳ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛି। ଏହାପରେ 12ଟି ମ୍ୟାଚ୍ ମଧ୍ୟରୁ ସାତଟି ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସ ତୃତୀୟ ସ୍ଥାନରେ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 12ଟି ମ୍ୟାଚ୍ରେ 13 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ଯଦି ଆମେ ସମୀକରଣ ବିଷୟରେ କହିବା, ତେବେ ଦିଲ୍ଲୀ ବର୍ତ୍ତମାନ ପ୍ଲେ ଅଫ୍ ରେସ୍ରୁ ଦୂରେଇ ଯାଇଛି। ଅନ୍ୟପକ୍ଷରେ କେକେଆର୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ଉଭୟ ଅବଶିଷ୍ଟ ମ୍ୟାଚ୍ ଜିତିଲେ ମଧ୍ୟ ସେମାନେ ସର୍ବାଧିକ 14 ପଏଣ୍ଟରେ ପହଞ୍ଚି ପାରିବେ। ପ୍ଲେ ଅଫ୍ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ରାଜସ୍ଥାନ ରୟାଲ୍ସ, ମୁମ୍ବାଇ ଇଣ୍ଡିଆନ୍ସ, ପଞ୍ଜାବ କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଜୋରଦାର ଟକ୍କର ରହିଛି। କାରଣ ପ୍ଲେ ଅଫ୍ ଉନ୍ନୀତ ହେବାକୁ ହେଲେ ମ୍ୟାଜିକ୍ ନମ୍ବର 16 ଛୁଇଁବାକୁ ହେବ। ପ୍ରଥମ ଦଳ କିନ୍ତୁ କେବଳ 18 ପଏଣ୍ଟ ସହ ଯୋଗ୍ୟତା ଅର୍ଜନ କରିବ। କିନ୍ତୁ ଯଦି ଗୁଜୁରାଟ ଉଭୟ ଅବଶିଷ୍ଟ ମ୍ୟାଚ୍ ହାରିଯାଏ, ତେବେ ଏହି ସଂଖ୍ୟା 17 କିମ୍ବା 19 ପର୍ଯ୍ୟନ୍ତ ହୋଇପାରେ। କାରଣ ସିଏସ୍କେରେ 15 ପଏଣ୍ଟ ଅଛି ଏବଂ ଯଦି ଦଳ ଉଭୟ ମ୍ୟାଚ୍ ଜିତେ, ତେବେ ଏହା 19 ପଏଣ୍ଟ ପାଇବ। ଯଦି ଏହା ଗୋଟିଏ ମ୍ୟାଚ୍ ଜିତେ, ତେବେ 16 ପଏଣ୍ଟ ପାଇବ। ଗୁଜରାଟ ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିସହିତ ମୁମ୍ବାଇରେ ମଧ୍ୟ 18 ପଏଣ୍ଟ ହାସଲ କରିବାର ସୁଯୋଗ ରହିଛି। ଏଭଳି ପରିସ୍ଥିତିରେ ପ୍ଲେ ଅଫ୍ର ଶେଷ ଦୁଇ କିମ୍ବା ଗୋଟିଏ ସ୍ଥାନ ପାଇଁ ଦୌଡ଼ରେ ମ୍ୟାଜିକ୍ ପଏଣ୍ଟ 16 ରହିଛି। ଆଜି ରାଜସ୍ଥାନ ଏବଂ ଆର୍ସିବିରୁ ଗୋଟିଏ ଦଳ ହାରିବା ପରେ 16 ପଏଣ୍ଟ ଛୁଇଁବାରେ କିଏ ବିଫଳ ହେବ, ତାହା ସ୍ପଷ୍ଟ ହୋଇଯିବ। ଅନ୍ୟପଟେ କେକେଆର୍ ଅବଶିଷ୍ଟ କିଛି ମ୍ୟାଚ୍ ଉପରେ ମଧ୍ୟ ରହିଛି। ଅନ୍ୟଥା ଏକ ବିଜୟ ସହିତ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିବା ଉଦ୍ଦେଶ୍ୟରେ ସିଏସ୍କେ ତଳକୁ ଯିବ। ଯଦି କେକେଆର୍ ଆଜିର ମ୍ୟାଚ୍ ହାରିଯାଏ, ତେବେ ଚେନ୍ନାଇ 17 ପଏଣ୍ଟ ସହ ଶୀର୍ଷକୁ ଆସିବ, ନଚେତ୍ ସିଏସ୍କେ ହାରିଲେ ମଧ୍ୟ ପ୍ଲେ ଅଫ୍ ରେସ୍ରେ ରହିବ।